ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମ୍ଭେମାନେ ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ହୀରାକୁଦ ଡ୍ୟାମ୍ ହେଉଛି ଭାରତର ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏକ ପ୍ରମୁଖ ବନ୍ଧ। ଏହା ଓଡ଼ିଶାର ସମ୍ବଲପୁର ସହର ନିକଟ ମହାନଦୀ ଉପରେ ଅବସ୍ଥିତ। ଏହା ସମ୍ବଲପୁର ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ର ନିର୍ମାଣ 1948 ମସିହାରେ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ଏହାକୁ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ଜଳବିଦ୍ୟୁତ୍ ଉତ୍ପାଦନ ଏବଂ ଆଖପାଖର କୃଷି ଜମିକୁ ଜଳସେଚନ ଯୋଗାଇବା ପାଇଁ ଏହା ଏକ ବହୁମୁଖୀ ନଦୀ ଉପତ୍ୟକା ପ୍ରକଳ୍ପ ଭାବରେ ନିର୍ମିତ ହୋଇଥିଲା। ହୀରାକୁଦ ଡ୍ୟାମ୍ ହେଉଛି ପୃଥିବୀର ସବୁଠାରୁ ଲମ୍ବା ବନ୍ଧ, ଯାହାର ମୋଟ ଲମ୍ବ ପ୍ରାୟ 25.8 କିଲୋମିଟର। ଏଥିରେ ଦୁଇଟି ପର୍ଯ୍ୟବେକ୍ଷଣ ଟାୱାର ରହିଛି, ଗାନ୍ଧୀ ମିନାର ଏବଂ ନେହେରୁ ମିନାର, ଯାହା ଡ୍ୟାମ୍ର ଏକ ସୁନ୍ଦର ଦୃଶ୍ୟ ପ୍ରଦାନ କରିଥାଏ। ଏହି ବନ୍ଧର ସର୍ବାଧିକ ଉଚ୍ଚତା 60.96 ମିଟର ଏବଂ ଏହି ବନ୍ଧର ଜଳ ସଂରକ୍ଷଣ କ୍ଷମତା ପ୍ରାୟ 5840 ନିୟୁତ ଘନମିଟର। ଏଥିରେ 98ଟି ଗେଟ୍ ଅଛି। ସେଥିମଧ୍ୟରୁ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ଅଛି। ହୀରାକୁଦ ଡ୍ୟାମ୍ର ଏକ ମୂଳ ଉଦ୍ଦେଶ୍ୟ ହେଉଛି ମହାନଦୀ ଡେଲ୍ଟା ଅଞ୍ଚଳର କୃଷି ଜମିକୁ ଜଳସେଚନ ଯୋଗାଇବା। ଏହି ବନ୍ଧର ଜଳଭଣ୍ଡାର ହୀରାକୁଦ ଜଳଭଣ୍ଡାର ନାମରେ ପରିଚିତ। ଓଡ଼ିଶାରେ 75,000 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚନ କରି କୃଷି କାର୍ଯ୍ୟକଳାପକୁ ସୁଗମ କରି ଚାଷୀଙ୍କ ଜୀବିକା ନିର୍ବାହରେ ଉନ୍ନତି ଆଣିଥାଏ। ହୀରାକୁଦ ଡ୍ୟାମ୍ରେ ଏକାଧିକ ଶକ୍ତି ଉତ୍ପାଦନକାରୀ ୟୁନିଟ୍ ସହିତ ଏକ ପାୱାର ହାଉସ୍ ଅଛି। ଏହାର ପ୍ରଡକ୍ସନ୍ କ୍ଷମତା 347.5 ମେଗାୱାଟ୍ ଏବଂ ଜଳବିଦ୍ୟୁତ୍ ଟର୍ବାଇନ୍ ମାଧ୍ୟମରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇଥାଏ। ଏହି ଡ୍ୟାମ୍ ରାଜ୍ୟର ବିଭିନ୍ନ ଶିଳ୍ପ ଏବଂ ସହରକୁ ବିଦ୍ୟୁତ୍ ଯୋଗାଇଥାଏ। ବର୍ଷାଦିନେ ମହାନଦୀରେ ହେଉଥିବା ବନ୍ୟାକୁ ରୋକିବା ନିମନ୍ତେ ମୁଖ୍ୟତଃ ଏହି ଡ୍ୟାମ୍ର ନିର୍ମାଣ ଲକ୍ଷ୍ୟ କରାଯାଇଥିଲା। ପ୍ରବଳ ବର୍ଷା ସମୟରେ ଅଧିକ ଜଳ ସଂରକ୍ଷଣ କରିବାର କ୍ଷମତା ତଳମୁଣ୍ଡରେ ବନ୍ୟା କ୍ଷୟକୁ ହ୍ରାସ କରିବା, ଜୀବନ ରକ୍ଷା କରିବାରେ ଏବଂ ମୂଲ୍ୟବାନ ସମ୍ବଳ ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ। ବନ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ହୀରାକୁଦ ଜଳଭଣ୍ଡାର ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ବାସସ୍ଥାନରେ ପରିଣତ ହୋଇଛି। ଜଳଭଣ୍ଡାରର କୂଳରେ ଅବସ୍ଥିତ ହୀରାକୁଦ ବନ୍ୟପ୍ରାଣୀ ଅଭୟାରଣ୍ୟରେ ବିପଦପୂର୍ଣ୍ଣ ସ୍ପଟ୍ ବିଲ୍ ପେଲିକାନ୍ ସମେତ ବିଭିନ୍ନ ସ୍ଥାନାନ୍ତରିତ ତଥା ବାସିନ୍ଦା ପକ୍ଷୀ ପ୍ରଜାତି ବାସ କରନ୍ତି। ଓଡ଼ିଶାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଭାବରେ ହୀରାକୁଦ ଡ୍ୟାମ୍ ଉଭା ହୋଇଛି। ଡ୍ୟାମ୍ର ସୌନ୍ଦର୍ଯ୍ୟ ଏହାର ବିଶାଳ ଗଠନ ସହିତ ବହୁ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଜଳଭଣ୍ଡାର ଏବଂ ଏହାର ଆଖପାଖ ଅଞ୍ଚଳକୁ ଏକ୍ସପ୍ଲୋର କରିବା ପାଇଁ ବୋଟିଂ ଏବଂ ଦର୍ଶନୀୟ ଯାତ୍ରା ଉପଲବ୍ଧ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ହୀରାକୁଦ ନଦୀ ବନ୍ଧ ଦ୍ୱାରା କେତେକ ସମସ୍ୟା ମଧ୍ୟ ଉପୁଜିଛି। ଏହି ବନ୍ଧ ତିଆରି ହେବା ଦ୍ୱାରା 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 22,000 ପରିବାର ମଧ୍ୟ ବାସହରା ହୋଇଛନ୍ତି। ଫ୍ରେଣ୍ଡସ୍, ହୀରାକୁଦ ନଦୀ ମଧ୍ୟ ଦୁଇଟି ପାହାଡ଼କୁ ସଂଯୋଗ କରେ। ସେ ପାହାଡ଼ ଦୁଇଟିର ନାମ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।